ମହଙ୍ଗା ମାଡ଼ରୁ ତ୍ରାହି ନାହିଁ। ପରିବା ଓ ରାସନ ସାମଗ୍ରୀ ଆକାଶ ଛୁଆଁ, ଚିନ୍ତାରେ ଗରିବ ଖଟିଖିଆ। ପରିବା ପରେ ଏବେ ଆକାଶ ଛୁଆଁ ରାସନ ସାମଗ୍ରୀ। ପରିବା ଦରକୁ ନେଇ ଖାଉଟି ହନ୍ତସନ୍ତ ପରେ ଏବେ ଚିନ୍ତା ବଢ଼ାଇଛି ଘରର ସଉଦା। ଚାଉଳ, ଡାଲି, ଅଟା, ଚୁଡ଼ା, ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ଉଚ୍ଚ ହେବାକୁ ନେଇ ଚିନ୍ତାରେ ଖାଉଟି। ଗୋଟିଏ ପଟେ ପରିବା କନ୍ଦାଉଥିବା ବେଳେ ଏବେ ହଜାରେ ଟଙ୍କାର ରାସନ ସାମଗ୍ରୀ ବ୍ୟାଗ ଭରୁନି। ସ୍ୱଳ୍ପ ଆୟରେ ଘର ଚଳାଇବା ବହୁ ଲୋକଙ୍କ ବଜେଟକୁ ପଛରେ ପକାଇ ଦେଉଛି ରାସନ ଦର। ସବୁ ସବୁ ଜିନିଷ ଆଜ୍ଞା ବଢ଼ିଯାଇଛି, ସବୁ ଜିନିଷ ବଢ଼ିଯାଇଛି। ସାଧାରଣ ଲୋକ ହଇରାଣ ହେଉଛନ୍ତି, ଆମେ ତ ନିଜେ ହଇରାଣ ହେଉଛୁ ଆଜ୍ଞା। କ'ଣ କହିବୁ, ସବୁ ଡାଲି ବଢ଼ିଛି। ଆପଣ ଚାଉଳ, ଯେକୌଣସି ଚାଉଳ ଦାମ ଦେଖିବେ 40 ଟଙ୍କାରୁ କମ୍ ନାହିଁ ମିନିମମ୍। ସାଧାରଣ ଲୋକ କ'ଣ କରିବେ ଆଜ୍ଞା, ନାଇଁ 2000 ହଉନି ଆଜ୍ଞା, କ'ଣ କରିବା। ଆପଣ ସବୁ ଆଇଟମ୍ ନେଇକି ଯିବୁ ଆମ ଗ୍ରୋସରୀ, 2000 ବାଣ୍ଟିବନି। ଚାଉଳ ରେଟ୍ଟା ତ ବହୁତ ଜୋରରେ ବଢ଼ିଯାଇଛି, କାହିଁକିନା ଯେଉଁ ଉଷୁନା ଚାଉଳ 33 ଟଙ୍କା 35 ଟଙ୍କା ଥିଲା, ଆଜି ସେଇ ଉଷୁନା ଚାଉଳ ହେଉଛି 45 ଟଙ୍କା, 50 ଟଙ୍କା, 70 ଟଙ୍କା, 60 ଟଙ୍କା, ଏମିତି ବଢ଼ିଛି। ତା ସାଙ୍ଗରେ ଉଷୁନା ଚାଉଳ, ଡାଲି ଡାଲି ବହୁତ ବଢ଼ିଯାଇଛି, ହରଡ଼ ଡାଲି ରେଟ୍ ଛୁଇଁଲେ ଛୁଆଁ। ଆଉ ତା ସାଙ୍ଗରେ ଆପଣମାନେ ଜାଣିଥିବେ ଯେଉଁ ଚୁଡ଼ା ବି ବଢ଼ିଯାଇଛି, ଅଟା ବଢ଼ିଛି, ଗ୍ରୋସରୀ ବହୁତ ବଢ଼ିଯାଇଛି। ବ୍ୟବସାୟୀଙ୍କ କହିବା କଥା ପୂର୍ବ ଦର ଅନୁପାତ ଠାରୁ ଏବେ ଟିକେ ରାସନ ଦର ବଢ଼ିଛି। କିଛି ଜିନିଷରେ 10ରୁ 15 ଟଙ୍କା ବଢ଼ିଛି। ଯେଉଁ ଚାଉଳ ପୂର୍ବରୁ 40 ଟଙ୍କା ଥିଲା ତାହା ଏବେ 50, ଏବଂ ଯେଉଁ ଡାଲି ପୂର୍ବରୁ 110 ଟଙ୍କା ଥିଲା ଏବେ ତାହା 140 ଟଙ୍କା। ଚୁଡ଼ା 30 ଥିବା ବେଳେ ଏବେ 40 ଟଙ୍କା। ଅଟା 35 ଥିଲା ଏବେ 50 ଟଙ୍କା ହୋଇଛି, ଯାହା ଖାଉଟିଙ୍କ ପାଇଁ ଆହାର ମୁହଁରେ ପାହାର ସଦୃଶ। ବର୍ତ୍ତମାନ ତ ରେଟ୍ ଅନୁସାରେ ବଢ଼ିଯାଇଛି ସବୁ ନା, ଲୋକଙ୍କର ନେବାର କ୍ୱାଲିଟି ବର୍ତ୍ତମାନ କମିଯାଇଛି। ଆଗ ଅପେକ୍ଷା ଯେମିତି ଜଣେ 2 କିଲୋ 3 କିଲୋ ନେଲା, ନା 2.5 କିଲୋ 2.5 କିଲୋ ଏମିତି ନେବାର, ଯାହା କିଣା ହେଲା ଆମେ 2-4 ଟଙ୍କା ରଖି ବିକିବା କଥା ଆଉ। ସେଠି ଉଞ୍ଚା ରହୁଛି ନା, ସେଠା ଉଞ୍ଚା ରହିଲେ ଆମେ ଉଞ୍ଚା ରଖି ବିକୁଛୁ। ଦୋକାନକୁ ରାସନ କିଣିବାକୁ ଆସୁଥିବା ଲୋକେ ଦରଦାମ ଦେଖି ତାଜୁବ। ଦରଦାମ ଅଧିକ ଥିବାରୁ ଆବଶ୍ୟକତା ଠାରୁ କମ୍ ଜିନିଷ ନେଇ ଘର ଚଳାଉଛନ୍ତି ଖାଉଟି। ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।